ଏଭଳି ଆଶୀର୍ବାଦ ଆପଣମାନେ ତାଙ୍କ ସହିତ କରିଛନ୍ତି, ତାଙ୍କୁ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। କାଲି ମୋର ତାଙ୍କ ସହିତ ଦେଖା ହେଲା, ସେ ପ୍ରଥମେ କହିଲେ ଭାଇ ସଭା ତ ହବ, ଲୋକ ଭୋଟ ତ ଦେବେ, କିନ୍ତୁ ଏ ଚାରୋଟି ଦାବି ମୋର ରହିଛି, ଏ ଚାରୋଟି ଦାବି ଆପଣ ପୂରଣ କଲା ପରେ ମୋ ୱାର୍ଡକୁ ଆପଣ ଯିବେ। କଣ ଦାବି? ପ୍ରଥମେ ଦିଟା ବନ୍ଧ ସେଟା ସଫା ହବ ଏବଂ ସେଠି ପାଣି ଆସିବ, ଏବଂ ଆଉ ଗୋଟେ ଜାଗାରେ 5 HP ର ଗୋଟେ ସମର୍ସବୁଲ ମଟର ବସିବ, ଏବଂ ଗୋଟେ ବନ୍ଧରେ ତୁଠ ହବ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏଇ ୱାର୍ଡ ପ୍ରତି ରାହୁଲ ଏବଂ ତାଙ୍କ ଧର୍ମପତ୍ନୀ ଆପଣ ଯାହାଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରିଛନ୍ତି, କେତେ କମିଟମେଣ୍ଟ ଗୋଟେ ଅଞ୍ଚଳ ପ୍ରତି, ଭୋଟରଙ୍କ ପ୍ରତି କେତେ କମିଟମେଣ୍ଟ। ମୁଁ ସାଙ୍ଗେ ସାଙ୍ଗେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲି, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ କାମ ଗୁଡ଼ିକ ସବୁ ପୂର୍ଣ୍ଣାଙ୍ଗ ହଉ। ଆଜି ଏତେ ଖରାରେ ମା ମାନେ ତମେ ବସିଛ, ଗୁରୁଜନ ମାନେ ଆସିଛନ୍ତି, ଏବଂ ପଛରେ ଦେଖୁଛି ଆମର କିଛି ମୁସଲମାନ ଭାଇମାନେ ମଧ୍ୟ ଏଠି ବସିଛନ୍ତି, ଏବଂ ଜଣେ ଭାଇ ଆମର ଆସିକିରି ବକ୍ତବ୍ୟ ରଖୁଥିଲେ, ତାଙ୍କ ନାଁ କଣ? ମାମା ସଲାମୁଦ୍ଦିନ ଏଠି ବସିଛନ୍ତି। ସେ ସମସ୍ତ କଥା କହିଦେଇଛନ୍ତି ତାଙ୍କ ଭାଷଣରେ, ଦରଦାମ କଥା କହିଦେଇଛନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କ କଥା କହିଛନ୍ତି, ନବୀନ ବାବୁଙ୍କ କଥା କହିଛନ୍ତି, ଶଙ୍ଖ ଚିହ୍ନ କଥା କହିଛନ୍ତି, ଆଉ କିଛି ବାକି ରଖିନାହାନ୍ତି, ସବୁ କହିଛନ୍ତି। ଏବଂ ଆଉ ଜଣେ ଭାଇ ଆମର ଦିଲୀପ ସିଂ, ଅଜୟ ସିଂ, ସେ ଆପଣଙ୍କର ଯୋଉ ଶାଣିତ ସ୍ୱର ତାକୁ ମଧ୍ୟ ଏଠି ଉପସ୍ଥାପନ କରିଛନ୍ତି। ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ, ଝାରସୁଗୁଡ଼ା ଜିଲ୍ଲାରେ ସଂଗଠନକୁ ସଂଗଠିତ କରିବା ପାଇଁ ଯିଏ ତାଙ୍କର ଚରମ ବଳିଦାନ ଦେଇଥିଲେ, ଏଠି ଆମର ଅଛନ୍ତି ଭାଇ ରମଣୀ ଦା, କୁଳମଣି ଭାଇ, ତାଙ୍କର ଦେଖିଲି ସବୁ ଆଲବମ ଫଟୋ ଦେଖିଲି, କେତେ ସମର୍ପଣ ଭାବ ଥିଲା ଗୋଟେ ଦଳ ପ୍ରତି। ଯେତେବେଳେ 27 ବର୍ଷ କ୍ଷମତା ବାହାରେ ରହି ବିଜୁବାବୁ ବୁଲୁଥିଲେ ସାରା ଓଡ଼ିଶା, ସେତେବେଳେ ଝାରସୁଗୁଡ଼ା ଜିଲ୍ଲାରେ ଯୋଉ କିଛି ଯୁବକ ବାହାରିଥିଲେ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ତା ଭିତରୁ କୁଳମଣି ଦାସ ହେଲେ ଅନ୍ୟତମ, ଯିଏ ପ୍ରଥମେ ଏଠି ଅଣକଂଗ୍ରେସ ଦଳର ଭିତ୍ତିଭୂମି ପକାଇଥିଲେ, ଯୋଉ ଭିତ୍ତିଭୂମିରେ ଉପରେ ଆଜି ଆମେ ଛିଡ଼ା ହୋଇଛୁ। ମୁଁ ଜାଣେ ଇଏ 75 ବର୍ଷ ପରେ ବହୁ ସମସ୍ୟାକୁ ଆମେ ଆଜି ମଧ୍ୟ ସମ୍ମୁଖୀନ ହେଉଛେ। ସ୍ୱାଧୀନତାର ଯୋଉ ମୂଳମନ୍ତ୍ର ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସେ ମୂଳମନ୍ତ୍ରର ଢାଞ୍ଚା ଯେମିତି ଭୁଷୁଡ଼ି ଭୁଷୁଡ଼ି ଯାଉଛି, ଆପଣମାନେ ଆଜି ଯଦି ଟିଭି ଖୋଲିଦେବେ ତେବେ ଦେଖିବେ କିଭଳି ଭିତରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ଆଜି କୋଉଭଳି ଭାବରେ ବିଷମଞ୍ଜି ବୁଣା ହେଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ହୋଇନଥିଲା, ଆପଣମାନଙ୍କର ଦୁର୍ବାର ନେତା ସ୍ୱର୍ଗତ କିଶୋର ମହାନ୍ତି ବିଜୁବାବୁଙ୍କୁ କହିଲେ ଯେ ଉପାନ୍ତ ଝାରସୁଗୁଡ଼ାକୁ ଗୋଟିଏ ଜିଲ୍ଲାର ମାନ୍ୟତା ଦିଆଯାଉ, ଯାହାଫଳରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ତାଙ୍କ ଦାବି ଫଳରେ
स्वर्गत विजु बाबू झारसुगुड़ा को स्वतंत्र जिलार मान्यता दे समर्पित होता आज तिरोधान धर्मपत्नी अलका महांती को नवीन बाबू प्रार्थी कर मु आपण मानको निवेदन करबाकु चाहे आपण माने शंख चिन्ह रे जो वोट खंडिक देबे से वोट खंडिक स्वर्गत नेता किशोर महांती प्रति हवा से श्रद्धांजलि।